ଏହି ଭିଡ଼ିଓଟି କେବଳ କେବଳ ଆପଣମାନଙ୍କୁ ମନୋରଞ୍ଜନ କରାଇବା ପାଇଁ। ଏହି ଭିଡ଼ିଓରେ ଆମେ କାହାକୁ ଉଚ୍ଚ ନୀଚ ଦେଖାଇବାକୁ ଚାହୁଁନାହୁଁ କି କାହାକୁ ଆମେ ଅପମାନିତ କରିବାକୁ ଚାହୁଁନାହୁଁ। ଏହି ଭିଡ଼ିଓ ସହିତ ଯାହାର ସାମଞ୍ଜସ୍ୟ ଥାଏ ତାହେଲେ ଏହାକୁ ମନୋରଞ୍ଜନ ହିସାବରେ ହିଁ ନିଅନ୍ତୁ। ଏହି ଭିଡ଼ିଓ ଦ୍ୱାରା ଆମର କିଛି ଭୁଲ ଥିଲେ ଆମକୁ କ୍ଷମା କରିଦେବେ। ଦୟାକରି ଇୟରଫୋନ୍ ବ୍ୟବହାର କରନ୍ତୁ। কি হালিয়া রে, আরে তোমার ঘর সামনে পরিষ্কার কলি বলে তুমি মতো বাড়াইয়া গোড়াইব? যদি তোম ঘর সামনে যদি কুকুর যদি হগি দিয়ে থাকে তাহলে তো তুমি সে কুকুরকে বাঁধিকি বাড়াইব। ওহো, যা হোক, সে লোকঠু বি মু খসিকি পড়াই আসলি। শোনা বুড়া সাউ, মোঠু 3000 টাকা ধার নেইছি, মাগিলা বেড়ু আজি দেবি কালি দেবি পরদিন দেবি সবুদিন গোটে মো সহ খেলুছি। আজি যেমিতি হলে বি সে বুড়া সাউঠু 3000 টাকা আদায় করিকি রহিবি। হো মু যায় সে বুড়া সাউ ঘরকু। ସଦାବେଳେ କଣ ଫ୍ରି ଫାୟାର ଖେଳୁଥିବେ? ଟିକେ ଖେଳି ସାର ଫ୍ରି ଫାୟାର। ଆବେ ସେ ପିସା ବୋଧେ, ଏ ପିସା ନା ବେ ନାଳ ପିସାଟା। ଆ ପିସା କୁଆଡ଼େ ଯାଉଥିଲ? କିଏ? ମୁଁ ଏଇ ବୁଢ଼ା ସାହୁ ଘରକୁ ଯାଉଥିଲି। ପିସା ভিডিও ফিডিও তো ছাড় ন, কোন টিকে ঠিয়া ঠিয়া কমেডি টিকে হউ। এই যে বাতিয়া ফাতিয়া হউচি, তারপরে এই যে পুনি লঘুচাপ, যে দিন রাতি বর্ষা হউচি, সেতি পাই আমি পুরা ভিডিও শুটিং করি পারমু, সেতি পাই ইউটিউব রে আউ ভিডিও আপলোড হই পারমু। ও বিজা বুঝিলে যে আমি তোমার প্রবলেম, টিকে ঠিয়া ঠিয়া কমেডি হই যাও। হ্যাঁ হ্যাঁ, ঠিয়া ঠিয়া কমেডি করিবা না আউ। আজি আমি গীত উপরে কমেডি করিবা। আজিকালি যে গীত বাহুছি, যদি তুমি সে গীত শুণব না, আর তোমার ঝাড়া পরিশ্রা বন্ধ হয়ে যাব। আউ যদি সে গীত তুমি ভুলরে বি শুণিদেব, তাহলে তোমার কানর পরদা ফাটি যাব। এই যে বাহাঘর বেড়ে গোটে গীত যে বজাউছন্তি, সে গীত যদি সে বাহাঘর বেড়ে বরকন্যা যদি শুণিদেবে, সে বরকন্যা সাঙ্গে সাঙ্গে সে বাহা বেদী উপরে হি রোমান্স করে পকাইবে। আউ গোটে গোটে জায়গার বাহাঘর বেড়ে এমিতি গীত বজাউথেবে, এমিতিয়া গীত বজাউথেবে, সে গীত শুণিকি সে ঝিও জানি দেব যে এ টকার আউ কো ঝিও সহিত শারীরিক সম্পর্ক অছি বলে। মানে এমিতিয়া গীত বাহারুছি। আচ্ছা, মু পিসা মৌসা ভড়িয়া লোক, কেতেবেলে কোন কইদেবি? মু কথা কিছু খারাপ ভাবিনি। না পিসা, আমি তোম কথা কিছু খারাপ ভাবুনু, কহু না কহ। আচ্ছা, মু কোন কহুতিলি, ଏଥର ଗୋଟେ ଗୀତ ଯୋଉ ବାହାରିଛି, କେଞ୍ଚି ଦେବି ଶାବଳ ମୁତ ପଛରେ, କେଞ୍ଚି ଦେବି ଶାବଳ ମୁତ ପଛରେ। ଆରେ ତୁ ତା ପଛରେ ଶାବଳ କାହିଁକି ପୁରେଇବୁ? ଆଉ ତୋର ଯଦି କିଏ ଟଙ୍କା 1000 କି 2000 ଟଙ୍କା ଧାର ନେଇଛି, ତୁ ସେ ଲୋକଟାକୁ ଭଲ ଭଲରେ ତୋ ଟଙ୍କା ମାଗୁଛୁ? ଆଉ ଭାଇ, ମୋଠୁ ଯୋଉ 1000 କି 2000 ଟଙ୍କା ଧାର ନେଇଛୁ, ବର୍ତ୍ତମାନ ମୋର ଟଙ୍କା ଦରକାର ହେଉଛି, ତୁ ମୋତେ ଦେ। ଯଦି ସେ ଲୋକ ଯଦି ତୋ ଟଙ୍କା ଦେଇପାରୁନି, ତା ବୋଲି ତୁ ତା ପଛରେ ଶାବଳ ପୁରେଇଦେବୁ କାଇଁ? ତୁ ତା ପଛରେ ଇଲେକ୍ଟ୍ରି ଖୁଣ୍ଟି ପୁରେଇଦେବୁ?
ଆଉ ଗୋଟେ ଗୀତ ଯୋଉ ବାହାରିଛି ଛାତିରେ ଲେଖିଛି ତୋରିନା ଛାତିରେ ଲେଖିଛି ତୋରିନା ଏଇ ଯୋଉ ଗୀତ ଗୋଟେ ବାହାରିଛି ଆରେ ତୁ ସେ ଝିଅର ନା ଛାତିରେ କାହିଁକି ଲେଖିଲୁ ସେ ଝିଅ ସହିତ ତୋର ତିନି ଚାରି ବର୍ଷ ଭଲ ପାଇବା ହେଇଗଲା ବୋଲି ତୁ ସେ ଝିଅର ନା ଛାତିରେ ଲେଖିଥିଲୁ କାହିଁ ତୁ ତୋ ବାପା ବୋଉଙ୍କ ନା ଛାତିରେ ଲେଖିଲୁନି ଆଉ ବାପା ବୋଉ ଯେଉଁ ତୋତେ ଏଡ଼ୁଟିଏରୁ ଏଡ଼ୁଟିଏ ଯାଇ ତୋତେ କେତେ କଷ୍ଟରେ ବଡ଼ କଲେ ବାପା ବୋଉଙ୍କର 20 ବର୍ଷର ଭଲ ପାଇବା ତୋତେ ଦେଖାଗଲାନି ନା ଆଉ ବାପା ବୋଉଙ୍କ ନା ଛାତିରେ ଲେଖିଥିଲେ ଆହୁରି ଭଲ ହେଇଥାନ୍ତା ହଉ ମୁଁ ମାନିଲି ତୋର ସେ ଝିଅ ସହିତ 3-4 ବର୍ଷର କ'ଣ କ'ଣ ଛନ ଛନ ଭଲ ପାଇବା ବୋଲି ତୁ ସେ ଝିଅ ନା ଛାତିରେ ଲେଖିଥିଲୁ କାହିଁ ତୁ ସେ ଝିଅର ନା ତୋ ପିଚର ଲେଖିଥିଲୁନି ତାପରେ ଆମର ଯୋଉ ଆଉ ଗୋଟେ ଗୀତ ଅଛି ଏଇ ଯୋଉ ଗୀତ ବାହାରିଛି ଆରେ ତୋର ଯୋଉ ଦିନ ରାତିରେ ଯଦି ତୋର ଖାଲି ଛାତିଟା ଧକ ଧକ ହେଉଛି କାହିଁ ତୁ ତ ମେଡ଼ିକାଲରେ ଦେଖା କରୁନୁ ମେଡ଼ିକାଲ ଯିବୁ ଡକ୍ଟର ବାବୁଙ୍କୁ କହିବୁ ଆଉ ଡକ୍ଟର ବାବୁ ମୋର ଛାତିଟା ଖାଲି ଧକ ଧକ ହେଉଛି ତତେ ଡକ୍ଟର ବାବୁ ପଚାରିବେ ତୋ ଛାତିଟା ଖାଲି ଧକ ଧକ ହେଉଛି ନା ନା ଖଡ଼ଖାଡ଼ ଫଡ଼ଫଡ଼ ମଡ଼ ମଡ଼ ଶୁଆ ହେଉଛି ତୁ କହିବୁ ନାଇଁ ମୋ ଛାତିଟା ଖାଲି ଧକ ଧକ ହେଉଛି ଆଉ ଡକ୍ଟର ବାବୁ ତତେ ସେଇ ଅନୁଯାୟୀ ତତେ ଇଞ୍ଜେକ୍ସନ୍ କି ମେଡ଼ିସିନ୍ ଦେବେ ଆଉ ତୋର କିଛି ଦିନ ପରେ ଭଲ ହେଇଯିବ ଛାତିର ଧକ ଧକଟା ତୋର କମିଯିବ ଏ ଧକ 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 ମୋର ଛାତି ହୁଏ ଦିନରେ ହୁଏ ପୁଣି ରାତିରେ ହୁଏ ଆଚ୍ଛା ଏଇ ଗୀତଟାକୁ ଯଦି ମୁଁ ମୋ ନିଜ ଭର୍ସନ୍ରେ ଗାଇବି ଏ ଫକ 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 ମୋର ମନ ହୁଏ ଦିନରେ ହୁଏ ପୁଣି ରାତିରେ ହୁଏ ତା ପରଦିନ ରାତିରେ ବି ହୁଏ ତାପରେ ଏଇ ଯୋଉ ଗୋଟେ ନୂଆ ଗୀତଟା ବାହାରିଛି ସେ ଗୀତରେ ଫନି ଅନୁଗୁଡ଼ିଆ ବଣ୍ଟି ଭାଇ ଡ୍ୟାନ୍ସ କରିଛନ୍ତି ଚିହ୍ନିଛ ନା ନାଇଁ ସେ ବଣ୍ଟି ଭାଇଙ୍କୁ ନାଇଁ ପିସା ଆମେ ଚିହ୍ନିନୁ ବଣ୍ଟି ଭାଇଙ୍କୁ ଆରେ ଫନି ଅନୁଗୁଡ଼ିଆ ବଣ୍ଟି ଭାଇଙ୍କୁ ବି ଚିହ୍ନ ବୁଲୁଆ ଭାଇଙ୍କୁ ବି ଚିହ୍ନ ହଁ ତାଙ୍କର ଭିଡ଼ିଓ ପୁରା ୟୁଟ୍ୟୁବରେ ପୁରା ଖେଳି ଯାଇଛି ଆଉ ବୁଲୁଆ ଭାଇ ବଣ୍ଟି ଭାଇ ତାଙ୍କର ଭିଡ଼ିଓ ଦେଖିବ ନା ଆଉ ୟୁଟ୍ୟୁବରେ ଆଉ ଯେଉଁ ଫନି ଅନୁଗୁଳିଆ ବଣ୍ଟି ଭାଇ ଅର୍ଚିତା ମ୍ୟାଡ଼ାମଙ୍କ ସହିତ ଗୋଟେ ଭିଡ଼ିଓ ଯେଉଁ ବନେଇଥିଲେ ଅର୍ଚିତା ମ୍ୟାଡ଼ାମ କହିବେ ତମେ ଏଇଠି ବଣ୍ଟି ଭାଇ କହିବେ ମୁଁ କି କାମ କରୁଛି ପରା ଅର୍ଚିତା ମ୍ୟାଡ଼ାମ କହିବେ କାମ କେଉଁ କାମ ଏଇ ଲାଟ୍ରିନ୍ ସଫା କାମ ତାପରେ ଅର୍ଚିତା ମ୍ୟାଡ଼ାମ କହିବେ ଲାଟ୍ରିନ୍ ସଫା ମୁଁ ଲାଟ୍ରିନ୍ ସଫା ମଣିଷ ଯେ ହେଲେ ବି ମୋ ମନରେ ଟିକେ ହେଲେ ଗର୍ବ ନାହିଁ ଯେ ତାପରେ ଅର୍ଚିତା ମ୍ୟାଡ଼ାମ କହିବେ ୟୁ ବଡ଼ି ଲାୟର୍ ତାପରେ ବଣ୍ଟି ଭାଇ କହିବେ କିଟା ମୁଁ ଏମିତି ଇଂଲିଶରେ ବଡ଼ି ଲଲର୍ ରହୁଛ ମୁଁ ବୁଝିପାରୁନି ଓଡ଼ିଆରେ କୁହ ତାପରେ ଅର୍ଚିତା ମ୍ୟାଡ଼ାମ କହିବେ ତମେ ମୋ ସହିତ ଛଳନା କରିଛ ତମେ ମୋ ସହିତ ନାଟକ କରିଛ ତାପରେ ବଣ୍ଟି ଭାଇ କହିବେ ନାଟକ ଆଉ ମୁଁ ତମ ସାଙ୍ଗେ କେତେବେଳେ ନାଟକ କଲି ତାପରେ ଅର୍ଚିତା ମ୍ୟାଡ଼ାମ କହିବେ ତାହେଲେ ସେ ବଙ୍ଗଲୋର ସେ ସଫ୍ଟୱେର୍ କମ୍ପାନୀ ଏସବୁ କାହାର ତାପରେ ବଣ୍ଟି ଭାଇ କହିବେ ଆଉ ମୁଁ ଲାଟ୍ରିନ୍ ସଫା କରି ସେ ବଙ୍ଗଲୁରୁ ଆଗରେ ଟିକେ ବସି ପଡ଼େ ନା ଆଉ ଘରକୁ ଫେରୁଥିଲା ବେଳେ ସେ ବଙ୍ଗଲୁରୁ ଆଗରେ ଟିକେ ବସି ପଡ଼େ ନା ଆଉ ତମେ ଭାବିଲ ହେଟା ମୋର କି ହେଟା କିଛି ନୁହଁ ମୋର ମୋର ନିଜର କହିଲେ ଖାଲି ଭଙ୍ଗା ହିରୁ ସାଇକେଲଟେ ଏମିତି କିଛି ବନେଇଥିବେ ବଣ୍ଟି ଭାଇ ଅର୍ଚିତା ମ୍ୟାଡ଼ାମଙ୍କ ସହିତ ଆଉ ହଉ ପିସା ବଣ୍ଟି ଭାଇ ଆଉ ଗୁଲୁଆ ଭାଇଙ୍କର ଭିଡ଼ିଓ ଦେଖିମୁ ଆଉ ୟୁଟ୍ୟୁବରେ ଆମେ କୋଉଠି ଥିଲେ ଓ ମା ଗୋ ଟୁରୁଲ ଓ ମା ଗୋ ଟୁରୁଲ ମୁଁ ଆଗରୁ ଭାବୁଥିଲି ଗୋଟେ ପୁଅ ଝିଅ ଭିତରେ ହୃଦୟର ସହିତ ଭଲ ପାଇବା ହେଲେ ସେଇଟାକୁ ଟୁରୁଲ ବୋଲି କୁହାଯାଏ କିନ୍ତୁ ମୁଁ ଭୁଲ ଭାବୁଥିଲି ଗୋଟେ ଝିଅ ବୟଫ୍ରେଣ୍ଡ ରଖି ଆଉ 7-8 ବୟଫ୍ରେଣ୍ଡଙ୍କୁ ତା ପ୍ରେମର ୱେଟିଂ ଲାଇନ୍ରେ ରଖିଦେବ ସେଇଟାକୁ ଟୁରୁ ଲଭ୍ ବୋଲି କୁହାଯାଏ ନାଇଁ ମୋ ପିଉସା ଆମେ କିଛି ବୁଝିପାରିଲୁ ଟିକେ ବୁଝେଇକି କୁହ ଦେଖେ ତୁ ବର୍ତ୍ତମାନ କଲେଜ ଯାଉଛୁ
କେଉଁଝରରେ ଥିବା ହରିଚନ୍ଦନପୁର କଲେଜ ଯାଉଛୁ। ତୁ କଲେଜ ଗଲୁ, ଗୋଟେ ଝିଅକୁ ପଠେଇଲୁ, ପୁଣି ଆହୁରି ଦୁଇ ଚାରି ସପ୍ତାହ ପରେ ଆଉ ଗୋଟେ ଝିଅକୁ ପଠେଇଲୁ, ପୁଣି ଦୁଇ ଚାରି ମାସ ପରେ ଆଉ ଗୋଟେ ଝିଅକୁ ପଠେଇଲୁ, ପୁଣି ଆହୁରି ଛଅ ମାସ ପରେ ଆଉ ଗୋଟେ ଝିଅକୁ ପଠେଇଲୁ। ସମୁଦାୟ କେତେଟା ଝିଅ ହେଲେ? ଚାରିଟା ଝିଅ ହେଲେ, ତା ମାନେ ତୁ ଚାରିଟା ଝିଅକୁ ପଠେଇଲୁ, ସେଇଟାକୁ ତୁରୁଲ ବୋଲି କୁହାଯାଏ। ହଉ ପିସା, ମୁଁ ବୁଝିପାରିଲି କୋଉଟାକୁ ଟ୍ରୁ ଲଭ୍ ବୋଲି କୁହାଯାଏ। ଏଥର ଆଉ ଗୋଟେ ଗୀତ ଯୋଉ ବାହାରିଛି, ଆରେ ନାରଣ ଟୋକି ପ୍ରେମ ବର୍ବାଦୀର କାରଣ, ଆରେ ନାରଣ ଟୋକି ପ୍ରେମ ବର୍ବାଦୀର କାରଣ, ଏଇଟା ଏବେକାର କଥା ନୁହଁ, ଏଇଟା ତ୍ରେତୟ ଦ୍ୱାପର ଯୁଗର କଥା। ନାରୀ ପ୍ରେମରେ ପଡ଼ି କେଡ଼େ କେଡ଼େ ରାକ୍ଷସ ମୃତ୍ୟୁବରଣ କରିଛନ୍ତି, ନାରୀ ପ୍ରେମରେ ପଡ଼ି କେଡ଼େ କେଡ଼େ ଅସୁର ହଇରାଣ ହେଇଛନ୍ତି। ସେଇଥିପାଇଁ ଗୋଟେ କଥାରେ କୁହାହେଇଛି, ନାରୀ ମାୟା କୋଇ ନାହିଁ ପାୟା। ସେଇଥିପାଇଁ ଏଇ ଗୀତରେ କୁହାହେଇଛି, ଆରେ ନାରଣ ଟୋକି ପ୍ରେମ ବର୍ବାଦୀର କାରଣ, ଆରେ ନାରଣ ଟୋକି ପ୍ରେମ ବର୍ବାଦୀର କାରଣ। ଆଚ୍ଛା, ଏଇ ଗୀତଟାକୁ ଯଦି ମୁଁ ମୋ ନିଜ ଭର୍ସନରେ ଗାଇବି, ଆରେ ଚରଣ ଟୋକି ପ୍ରେମ ରାସ୍ତାରେ ଆକ୍ସିଡେଣ୍ଟ ହେବାର କାରଣ, ଆରେ ଚରଣ ଟୋକି ପ୍ରେମ ମଦ ପିଇବାର କାରଣ, ଆରେ ଚରଣ ଟୋକି ପ୍ରେମରେ ଧକା ଖାଇ ଖାଇ ମଦ ପିଇ ପିଇ ପହଞ୍ଚି ଆସିଲାଣି ତ ମରଣ। ଏଥର ଆଉ ଗୋଟେ ଗୀତ ଯୋଉ ବାହାରିଛି, ଟ୍ୟୁସନ ଛାଡ଼ି ଯାଉଛୁ ଯେବେ ତୁ ଏଇ ବାଟରେ ଟେନସନ ଭାରି ଦେଉଛୁ ମୋତେ ତୁ ନୀତି ରାତିରେ ହଁ। ଆରେ ସେ ଝିଅ ଯଦି ଟ୍ୟୁସନ ଯାଉଛି, ସେ ଝିଅ ତାର ସବୁଦିନ ଟ୍ୟୁସନ ଯାଉଛି ତା ବାଟରେ, ତୁ କେମିତି ଜାଣିଲୁ ସେ ଝିଅ ସବୁଦିନ ଟ୍ୟୁସନ ଯାଉଛି ବୋଲି? ତୋର ଟିକେ ବଗୁଲିଆ ଦୋଷ ଅଛି, ସେ ଝିଅ ଯେତେବେଳେ ଟ୍ୟୁସନ ଯାଉଛି ତୁ ସେ ଝିଅଟାକୁ ଲୁଚି ଲୁଚି ଦେଖୁଛୁ, ଆଉ ସେ ଝିଅ ଟ୍ୟୁସନ ଯେତେବେଳେ ଯିବା ବାଟରେ ତୁ ସେ ଝିଅର ଲୁଚି ଲୁଚି କିଛି ଗୋଟେ ଦେଖିଦେଇଛୁ। ହେଇପାରେ ତୁ ସେ ଝିଅର ହେୟାରଷ୍ଟାଇଲ ଦେଖିଦେଇଛୁ, ନହେଲେ ତୁ ସେ ଝିଅର ବ୍ୟାଗ୍ ଦେଖିଦେଇଛୁ, ନହେଲେ ତୁ ସେ ଝିଅର କ୍ୟୁଟ୍ ସ୍ମାଇଲ୍ ଦେଖିଦେଇଛୁ, ନହେଲେ ସେ ଝିଅର ଆଉ କ'ଣ ଜିନିଷ ଦେଖିଦେଇଛୁ। ସେଥିପାଇଁ ତୁ ରାତିରେ ଟେନସନ୍ ହେଉଛୁ। ତେଣୁକରି ମୋର କହିବାର କଥା ହେଉଛି, ତୁ ସେ ଝିଅର କିଛି ବି ଜିନିଷ ଦେଖାଦେଖି କରନି, କି ସେ ଝିଅର କିଛି ବି ଜିନିଷ ଦେଖାଦେଖି କରିବାକୁ ଚେଷ୍ଟା କରନି। ଦେଖିବୁ ତୁ ପୁରା ରାତିରେ ଶାନ୍ତିରେ ଶୋଇବୁ, ଆଉ ରାତିରେ ଟେନସନ୍ ଜମା ହେବୁନି। ଏମିତି ଯେଉଁ ଓଡ଼ିଆ ଗୀତ ବାହାରୁଛି, ମୁଁ ଭାବିଲି ମୁଁ ବି ତ ଗୀତ ବାହାର କଲେ ବି ହେବ, ମୁଁ ବି ତ କେଉଁ ଗୁଣରେ କମ୍ ନୁହଁ, ମୋ ପାଖରେ ବି ଟ୍ୟାଲେଣ୍ଟ ପୁରା ଭର୍ତ୍ତି ହେଇକି ଅଛି, ମୁଁ ଗୋଟେ ଗୀତ ବାହାର କଲି ଆଉ। ପ୍ରିୟା ଲୋ ତୋ ପ୍ରେମରେ ପଡ଼ି ମୁଁ ଅନ୍ଧ ହେଲି ଲୋ, ପ୍ରିୟା ଲୋ ତୋ ପ୍ରେମରେ ପଡ଼ି ମୁଁ ଅନ୍ଧ ହେଲି ଲୋ, ଏତିକି ଯେତେବେଳେ ଗାଇଛି ତାପରେ ମୁଁ ଭାବିଲି, ଶୁଣା ମୋ ପ୍ରିୟାର ପ୍ରେମରେ ପଡ଼ି ଯଦି ମୁଁ ଅନ୍ଧ ହେଇଗଲି, ଯଦି ମୁଁ ମୋ ପ୍ରିୟାକୁ ବାହା ହେଇଯିବି ତାହେଲେ ତ ଭବିଷ୍ୟତରେ ଛୋଟାକୁ ଯାଇକି ପାଇଯିବି। ତାପରେ ମୁଁ ଭାବିଲି ମୁଁ ଆଉ ଗୀତ ବାହାର କରିବିନି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେଉଁ ସିଙ୍ଗର ମାନେ ଅଛନ୍ତି, ମ୍ୟୁଜିକ୍ ଡିରେକ୍ଟର ମାନେ ଅଛନ୍ତି, କି ମ୍ୟୁଜିକ୍ ଆସିଷ୍ଟାନ୍ ମାନେ ଅଛନ୍ତି, ସେମାନେ ହିଁ ଗୀତ ବାହାର କରନ୍ତି। ମୁଁ ଯଦି ଏମିତିଆ ଅଦିନିଆ ଗୀତ ବାହାର କରିବି, ଯେଉଁ ଲୋକର ଥଣ୍ଡା ଜ୍ୱର ମ୍ୟାଲେରିଆ ହେଉଥିବ, ମୋ ଗୀତ ଯଦି ସେ ଲୋକ ଯଦି ଭୁଲରେ ବି ଶୁଣିଦେବ ନା, ସେ ଲୋକର ଥଣ୍ଡା ମ୍ୟାଲେରିଆ ଜ୍ୱର ଆହୁରି ବଢ଼ିଯିବ। ତେଣୁକରି ମୁଁ ଗୀତ ଆଉ ବାହାର କଲି ନାହିଁ। ତାପରେ ଆମର ଆଉ ଗୋଟେ ଗୀତ ଯେଉଁ ବାହାରିଛି, ଏ ଗୀତ ମୁଁ ଯେତେବେଳେ ଶୁଣିଲି ମୁଁ କିଛି ବୁଝିପାରିଲିନି।
ତୋର ଶୁଣା ବାଳରେ ବି ମନ ଛନ୍ଦି ହେଇଯାଉଛି। ମୁଁ ତ ଜାଣିଥିଲି ବଣ ଜଙ୍ଗଲରେ ଯାଉଥିଲେ କୋଉ ପଥରରେ ନହେଲେ କୋଉ ଲଟାରେ ଆମର ଗୋଡ ଛନ୍ଦି ହେଇଯାଏ। ଲଜ୍ଜା ତୋର କିନ୍ତୁ ବାଳରେ ବି ମନ ଛନ୍ଦି ହେଇଯାଉଛି। ଆମ ଶରୀରରେ ତ ସବୁଆଡେ ବାଳ ଅଛି, ମୁଣ୍ଡରେ ବି ବାଳ ଅଛି, କାଖରେ ବି ବାଳ ଅଛି, ତୋର କୋଉ ବାଳରେ ମନଟା ଛନ୍ଦି ହେଇଯାଉଛି କି? ତାପରେ ମୁଁ ବୁଝିପାରିଲି ସେଇଟା ସାଧାରଣତଃ ବାଳ ନୁହଁ। ତାପରେ ମୁଁ ଠିକ ବୁଝିପାରିଲି ତୋର କୁଞ୍ଚି କୁଞ୍ଚି ବାଳରେ ନନି ଛନ୍ଦି ହେଇଯିବ ମନ, ବାଳରେ ମନ ଛନ୍ଦି ହେଉନା, ବାଳରେ ଆଉ କ'ଣ ଛନ୍ଦି ହେଉଛି ମୁଁ ଠିକ ବୁଝିପାରିଲି। ଆଚ୍ଛା ମୁଁ ପିଇସା ମଉସା ଭଳିଆ ଲୋକ କେତେବେଳେ କ'ଣ କହିଦେଇଥିବି ମୋ କଥା କିଛି ଖରାପ ଭାବିବନି। ନାଇଁ ପିସା, ଆମେ ତୁମ କଥା କିଛି ଖରାପ ଭାବିବନି। ହଉ ଆଜି ସେତିକି କମେଡ଼ି କରିବା, ତୁମେମାନେ ସମସ୍ତେ ଘରକୁ ଯାଅ। ଖାଲି ଏଇଠି କମେଡ଼ି କଥା ଶୁଣିଲେ ହବ କି? ଘରେ କ'ଣ କାମ ଦାମ କହିବେ, କାମ କରିବ ନା ଆଉ? ହଁ ହଁ, ଆଉ ଗୋଟେ କଥା, ସୁନୀଲ ମୁର୍ମୁ ୟୁଟ୍ୟୁବରେ ସର୍ଚ୍ଚ କରିବ, ମୋର କମେଡ଼ି ଭିଡ଼ିଓ ଅଛି, ମୋ ଭିଡ଼ିଓ ସବୁ ଦେଖିବ। ଆଉ ମୋର ଆହୁରି ନୂଆ ନୂଆ ଭିଡ଼ିଓ ଆସୁଛି, ମୋ ଭିଡ଼ିଓ ସବୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। ମୋ ଭିଡ଼ିଓ ଦେଖିବ ତ ଦେଖିବ, ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବ ଆଉ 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 ତୁମର ଘଣ୍ଟି ବଟନ୍ ଟିକେ ବଜେଇଦେବ ଆଉ। ପିସା କ'ଣ କହିଲୁ ଆମର ଘଣ୍ଟି ବଟନ୍? ହଉ ପିସା ବୁଝିପାରିଲୁ, ଆମେ ସମସ୍ତେ ତୁମ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିଦେବୁ ତ। ହେଇ ତୋ ବାଇଶରେ, ଆରେ ମୋ ଚ୍ୟାନେଲରେ ଯେତେବେଳେ ତୁମେ ଭିଡ଼ିଓ ଦେଖୁଛ ତୁ ସବସ୍କ୍ରାଇବ୍ କରିବୁ, ଆଉ ତୋ ଚାରିଜଣ ସାଙ୍ଗଙ୍କୁ ବି କହିବୁ, ସେମାନେ ବି ମୋ ଚ୍ୟାନେଲରେ କମେଡ଼ି ଭିଡ଼ିଓ ଦେଖିକି ସେମାନେ ବି ସବସ୍କ୍ରାଇବ୍ କରିବେ, ସେମାନେ ଆଉ ଚାରିଜଣ ସାଙ୍ଗକୁ କହିବେ ମୋ ଚ୍ୟାନେଲରେ ଭିଡ଼ିଓ ଦେଖିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏମିତି କରି ମୋ ଚ୍ୟାନେଲକୁ ଆଗକୁ ନେବ ନା ଆଉ? ଆମେମାନେ କେତେ ପରିଶ୍ରମ କରୁଛୁ, କଷ୍ଟ କରୁଛୁ ତୁମମାନଙ୍କୁ ମୁହଁରେ ହସ ଫୁଟାଇବା ପାଇଁ। ହଉ ତୁମେମାନେ ସମସ୍ତେ ଏଥର ଘରକୁ ଯାଅ। ଆଚ୍ଛା ମୁଁ ପିଇସା ମଉସା ଭଳିଆ ଲୋକ କେତେବେଳେ କ'ଣ କହିଦେଇଥିବି ମୋ କଥା କିଛି ଖରାପ ଭାବିବନି। ତ ଦର୍ଶକ ବନ୍ଧୁ, ଏଇଟା ତ ଥିଲା ହସ ମଜାକର କଥା। ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୁଁ ଓଡ଼ିଆ ଗୀତକୁ ବି ବହୁତ ଭଲ ପାଏ, ଓଡ଼ିଆ ସିଙ୍ଗରମାନଙ୍କୁ ବି ମୁଁ ବହୁତ ସମ୍ମାନ କରେ। ନୂଆ ନୂଆ ଓଡ଼ିଆ ଗୀତ ବାହାର କରୁଥିବା ମ୍ୟୁଜିକ୍ ଡିରେକ୍ଟରମାନେ, ମ୍ୟୁଜିକ୍ ଆସୋସିଏସନ୍ମାନଙ୍କୁ ବି ମୁଁ ବହୁତ ରେସପେକ୍ଟ କରେ। ଗୋଟେ ନୂଆ ଗୀତ ମାର୍କେଟକୁ ଆସିବା ପଛରେ ସିଙ୍ଗରମାନେ କି ମ୍ୟୁଜିକ୍ ଡିରେକ୍ଟରମାନେ କେତେ ପରିଶ୍ରମ କରିଥାନ୍ତି ସେଇଟା ବି ମୁଁ ଭଲ ଭାବରେ ଜାଣିଛି। ଏହି ଭିଡ଼ିଓରେ ଆମେ କାହାକୁ ଅପମାନିତ କରିବାକୁ ବି ଚାହୁଁନାହୁଁ କି ସଙ୍ଗୀତକୁ ବି ଆମେ ଅପମାନିତ କରିବାକୁ ଚାହୁଁନାହୁଁ। ଯଦି ଏହି ଭିଡ଼ିଓ ଦ୍ୱାରା ଆମର କିଛି ଭୁଲ ଥିଲେ ଆମକୁ କ୍ଷମା କରିଦେବେ। ଏହି ଭିଡ଼ିଓଟିକୁ କେହି ବି ଦେହକୁ ନିଅନ୍ତୁ ନାହିଁ, ଆମେ କେବଳ ଆପଣମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ହିଁ ଏହି ଭିଡ଼ିଓ ତିଆରି କରିଛୁ। ଆପଣଙ୍କ ମୁହଁରେ ହସ ଫୁଟାଇବା ହେଉଛି ଆମର ମୂଳ ଲକ୍ଷ୍ୟ। ତ ଏହି ଭିଡ଼ିଓଟିକୁ କେହି ବି ଦେହକୁ ନିଅନ୍ତୁ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓରେ ଲାଇନ୍ ଦିଅନ୍ତୁ, ତଳେ ଥିବା ବକ୍ସରେ କରେଣ୍ଟ ଦିଅନ୍ତୁ, ଆଉ ଡାହାଣ ପଟେ ନାଲିଆ ବଟନ୍ ଥିବା ସେଇଥିରେ ସପ୍ଲାଏ କରିଦିଅନ୍ତୁ। ତୋ ବାଇଶରେ ଦଉଛି ତମମାନଙ୍କର।